Show me how you work it. Sweat. নন্দুর জায়গা এইটা মোর জায়গা কইতিল না, এইটা মোর কইতিল না। কাহা কথা কହୁছ? বর্ষা বর্ষা মোর দরকার, জায়গা মোর, বর্ষা বি মোর। ଆଉ ସେ ବର୍ଷାର ପ୍ରେମରେ ମୁଁ ଭିଜିବାକୁ ଚାହେଁ, ଭିଜିବାକୁ ଚାହେଁ, ଭିଜିବାକୁ ଚାହେଁ। আজি ଯାଏ ତୁ ଜାଗା ଜାଗା ବୋଲି କହୁଥିଲୁ, ଘଟଣାଟା କଣ ମୁଁ ଜାଣିନଥିଲି। ଠିକ ଥିଲା, ହେଲେ ଏବେ ଜାଣିଲା ପରେ କହୁଛି ଶୁଣ। ଆକାଶ ସାଙ୍ଗରେ ଚ୍ୟାଲେଞ୍ଜ କରି ଆଜି ଯାଏ କେହି ମାଟି ଉପରେ ଛିଡ଼ା ହେଇପାରିନାହାନ୍ତି। ବର୍ଷାକୁ ଛୁଇଁବା ତ ଦୂରର କଥା, ତା ଛାଇକୁ ବି ଯିଏ ଛୁଇଁବ ତା ହାତ କାଟି ଆର ହାତରେ ଧରେଇ ଦେବି। ମର୍ଦ୍ଦ ଟୋକା ଯିଏ ଅଛ, ସାମ୍ନାକୁ ଆସ। ଯିଏ ପ୍ରଥମେ ଗୋଡ଼ ବଢ଼େଇବ ସିଏ ଗୋଟାଏ ଗୋଡ଼ରେ ଫେରିବ।